ଶ୍ରୀମଦ୍ ଭଗବଦ ଗୀତା। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ। ବିଷାଦ ଯୁଗ। ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯଜୁର୍ଚ୍ଛବଂ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ। ସେ ମହାଭାରତ ବିଷୟ ଜାଣିବାକୁ ବ୍ୟାସଙ୍କୁ ପ୍ରାର୍ଥନା କଲେ। ମହର୍ଷି ବ୍ୟାସ ଧୃତରାଷ୍ଟ୍ରଙ୍କର ଅନୁରୋଧ ରକ୍ଷା କରି ମନ୍ତ୍ରୀ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ତାପରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କହିଥିଲେ। ସେଠାରେ ଯୁଦ୍ଧ କରିବ ଇଚ୍ଛାରେ ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, କୁରୁକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର। ସେଠାରେ ଯୁଦ୍ଧ କରିବ ଇଚ୍ଛାରେ ଏକତ୍ରିତ ହୋଇଥିବା ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ? ଅସ୍ଥିର ଚିତ୍ତେ ଧୃତରାଷ୍ଟ୍ର ଭୟରେ ହୋଇଣ ବିସ୍ମିତ। ପୁଛନ୍ତି ସଞ୍ଜୟକୁ ଚାହିଁ, କହ ସଞ୍ଜୟ ଦୟା ବହି। କୁରୁକ୍ଷେତ୍ରେ ଯେ ଧର୍ମକ୍ଷେତ୍ର ପୁତ୍ରେମ ହୋଇଲେ ଏକତ୍ର। ଧର୍ମରେ ଭେଦାଭେଦ ନାହିଁ, କି କଲେ ଦୁଇ ସେନା ଯାଇ। ଯୁଦ୍ଧରୁ ହେଲେ କି ବିରତ, କିଏ ବା ବାକି ଧର୍ମ ଯୁଦ୍ଧେ ରତ। ସକଳ ବୁଝାଇ କହିବ, ମନୁ ସନ୍ଦେହ ତୁଟାଇବ। ସଞ୍ଜୟ ଉବାଚ ଦୃଷ୍ଟା ତୁ ପାଣ୍ଡବାନାଂ ଚିଉଡ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମଂ ରାଜା ବଚନମବ୍ରବୀତି। ସଞ୍ଜୟ କହିଲେ, ହେ ମଣିମା, ସେହି ସମୟରେ ରାଜା ଦୁର୍ଯ୍ୟୋଧନ ଦେଖିଲେ ଯେ ପାଣ୍ଡବ ସୈନ୍ୟମାନେ ବ୍ୟୂହ ରଚନା କରି ଛିଡ଼ା ହୋଇଛନ୍ତି। ତାପରେ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି କଥା କହିଲେ। ସଞ୍ଜୟ ଉବାଚ ଏମନ୍ତ ଶୁଣିଣ ସଞ୍ଜୟ ବୋଇଲେ, ଶୁଣ କୁରୁରାୟ। ଯୁଦ୍ଧରେ ଯାହା ଘଟିଅଛି ତାହା ମୁଁ ସକଳ କହୁଛି। ତୁମ୍ଭର ପୁତ୍ର ଦୁର୍ଯ୍ୟୋଧନ ଦେଖିଣ ପାଣ୍ଡବଙ୍କ ସୈନ୍ୟ। ଅଭେଦ୍ୟ ଦୁର୍ଗ ସଜା ଦେଖି ଆପଣା ମନରେ ନିରେଖି। ଦ୍ରୋଣଙ୍କୁ ବିନୟ କହଇ, ହେ ଗୁରୁଦେବ ଭାବ ବହି। ପଶ୍ୟେତାଂ ପାଣ୍ଡୁ ପୁତ୍ରାଣାଂ ମାଚାର୍ଯ୍ୟଂ ମହିତଂ ଚ ମମ। ଚିଉଡ଼ାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟୈଣ ଧୀମତା। ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହ ରଚନା କରି ଅବସ୍ଥିତ ଥିବା ପାଣ୍ଡବମାନଙ୍କର ଏହି ବିରାଟ ସେନାକୁ ଦେଖନ୍ତୁ। ହେ ଗୁରୁ ଦିଅ ଦର୍ଶନ, ଅସ୍ଥିର ହେଉଅଛି ମନ। ପାଣ୍ଡବଙ୍କର ସୈନ୍ୟ ବୀର, ପାର୍ଥପ୍ରିୟ ଶିଷ୍ୟ ତୁମ୍ଭର। ସଙ୍ଗତେ ଦ୍ରୁପଦର ପୁତ୍ର, ସକଳେ ହୋଇଣ ଏକତ୍ର। ମିଶିଣ ବ୍ୟୂହ ରଚିଛଇଁ, ନ ଭେଦି ପାରିବେଟି ସେହି। ଦିବ୍ୟ ଦୃଷ୍ଟିରେ ନିରେଖିବ, ସକଳ ବୁଝାଇ କହିବ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି। ଯୁଯୁଧାନୁ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥମ୍। ଏହି ପାଣ୍ଡବ ସେନା ମଧ୍ୟରେ ମହାଧନୁର୍ଦ୍ଧାରୀ ଅଛନ୍ତି। ଯୁଦ୍ଧ କରିବା ବିଷୟରେ ଭୀମ ଓ ଅର୍ଜୁନଙ୍କ ପରି ପ୍ରବଳ ପରାକ୍ରମୀ ବୀରମାନେ ଅଛନ୍ତି। ଆହୁରି ଅନ୍ୟମାନଙ୍କ ମଧ୍ୟରେ ସାତ୍ୱକୀ, ଦ୍ରୁପଦ, ବିରାଟ ପ୍ରଭୃତି ମହାରଥୀମାନେ ଅଛନ୍ତି। ଯାହା ମୁଁ ଦେଖୁଛି ନେତ୍ରରେ, କହୁଛି ତୁମ୍ଭରି ଆଗରେ। ଭୀମ ଅର୍ଜୁନ ବଳବାନ, ସଙ୍ଗତେ ଛନ୍ତି ଯଯୁଧାନ। ଦ୍ରୁପଦ ବିରାଟ ପ୍ରଭୃତି ଅଛନ୍ତି କେତେ ମହାରଥୀ। ଯୁଦ୍ଧରେ ଅସୀମ ବିକ୍ରମ, ପୁଣିହି କେତେକ ରାଜନ। ସକଳେ ଏକତ୍ର ହୋଇଣ କରିବେ ଆମ୍ଭ ସଙ୍ଗେ ରଣମ୍। ଧୃତକେତୁକିତାନଂ କାଶୀରାଜଶ୍ଚ ବୀର୍ଯ୍ୟବାନ୍। ପୁରୁଶ୍ଚେତେ କୁନ୍ତୀଭୁଜଶ୍ଚ ଶୈବଶ୍ଚ ନରପୁଂସବା। ଆହୁରି ମଧ୍ୟ ଧୃତକେତୁ, ଚେକିତାନ, ଏପରିକି ମହାବଳବାନ କାଶୀରାଜ, ପୁରୋଜିତ, କୁନ୍ତୀଭୋଜ ଏବଂ ନରଶ୍ରେଷ୍ଠ ଶୈବ ଅଛନ୍ତି। ଆହୁରି କେତେ କେତେ ରଥୀ ଯୁଦ୍ଧକ୍ଷେତ୍ରରେ ରହିଛନ୍ତି। ଧୃଷ୍ଟକେତୁ ଯେ ଚେକିତାନ, ଦୈର୍ଯ୍ୟବନ୍ତ କାଶୀରାଜନ, ପୁରୁଜିତ ଓ କୁନ୍ତୀଭୋଜ, ଶୈବାଦି ସର୍ବେ ମହାବୀର୍ଯ୍ୟ। ମହାବଳଶାଳୀ ଅଟନ୍ତି, ମହାସୈନ୍ୟ ସମଦିଶନ୍ତି।
ଅବେଦ୍ୟ ବିହକୁର ଚିଣ ଯୁଦ୍ଧରେ ଦେଇଛନ୍ତି ମନ। ଓಂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ ବାସୁଦେବାୟ ନମଃ।